ଯାଉଛୁ, ତାପରେ ବାପା ଚାରି ଜଣ ଯାଉଛୁ ଆଉ ବାପା ଆମେ ଆସି ପହଞ୍ଚିଯାଇଛୁ ବାରିପଦା। ਬੰਧਨ ਗੇ ਮੁਟਿਆਰਾਂ ਬਟੋਲਾ ਬਣ ਕੇ ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ। ਅਲੱਗ ਰਹਿ ਕੇ ਬਾਹਰ ਸਾਲੂ ਆਉ ਕੌਣ ਪਈ ਬਾਹਰ ਚੋ ਕੁਆੜੇ ਜਾਉਚੁ ਆਪਣ ਮਨਕੋ ਸਭ ਦੇਖੇਬੀ ਜਮਾ ਵੀ ਸਕਿਪ ਕਰੰਤੁਨੀ ਆ ਵੀਡੀਓ ਟੋ ਸੱਸ ਪਰਚੰਤ ਦੇਖੰਤੁ ਦਲੇ ਜਾਣੀ ਤਰੀ ਸਭ ਕੁਛ ਆਉ ਕੋਟੀ ਜਾਉਚੁ ਕੌਣ ਪਈ ਬਾਹਰ ਸਟਾ ਆਪਣ ਜਾਣੀ ਤਰੀ ਵੀ ਸਕਿਪ ਕਰੰਤੁਨੀ ਆ ਬਹੁਤ ਇੰਟਰਸਟਿੰਗ ਵੀਡੀਓ ਆਸਵਾਰ ਅਛੁ ਤੋਕਰੀ ਡੈਲੀ ਬਲੌਗ ਟੀ ଆପଣ ଦେଖନ୍ତୁ। କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଟ୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ମଧ୍ୟ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ତାକୁ କ୍ଲିକ୍ କଲେ ହିଁ ଆପଣ ନୋଟିଫିକେସନ୍ଟି ପାଇବେ ମୋର ଭିଡ଼ିଓ ଅପଲୋଡ଼ ହେଲେ। ତେଣୁକରି ଆଜିକା ଗେଟ୍ଅପ୍ଟି ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ଟିକିଏ ଭଲକି ଦେଖାଇ ଦେଉଛି। ଫୁଲ୍ ଗାଉନ୍ରେ ଆର ହ୍ୟାଣ୍ଡ ଷ୍ଟାଇଲ୍ଟା ବହୁତ ଭଲ ହେଇଛି। ତେଣୁକରି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜାଣିବେ। ଆମେ ଏବେ ବାହାରିକି ଯାଉଛେ ବାରିପଦା, ମମିଙ୍କ ଦେହ ଖରାପ, ଡକ୍ଟରଙ୍କୁ ଦେଖିବା ପାଇଁ। ଆଉ ଯୁଆଡ଼େ ଗଲେ ତ ଛୁଆର ତା ରେଟ୍ ଆଉ ହାଇ ଆସିଲାଣି, ଏବେ ନିଦ ଆସିଯିବ ଶୋଇଯିବ ଆଉ ତାର ବୁଲିବା ଏନ୍ଜୟମେଣ୍ଟ ହେଲେ ସେ ଶୋଇଯିବ ହବେ। ଆମେ ତିନି ଜଣ ଯାଉଛୁ, ତାପରେ ବାପା ଚାରି ଜଣ ଯାଉଛୁ ଆଉ ବାପା ଅଫିସ ପାଖରୁ ବସିବା ଯିବା ଆଉ। କି ପ୍ରେସରଟା ଚେକ୍ କରିଦେବା, ବଦମାସି ହଉଛୁ, ସମସ୍ତେ ଦେଖୁଛନ୍ତି ବାପା ବଦମାସି ହଉଛ, ପିବ ନା ମୋମୋ ନେଇକି ପଳଉଛ ଯେ ଖାଇତେ ତ ଭଲ ନା, ମୁଁ ଜୋମାଟୋ ଡେଲିଭରି ଏଇ ପ୍ଲେଟ୍ର ନା ପ୍ଲେଟ୍ର ନା ଆମେ ଗଲୁ ମମି ଦେଖୁଛନ୍ତି ବୁଲିକି ମମି ଖାଇବେ ବୋଲି ନେଇକି ଅଛ ନା ମମି ଦେଖ ଆଉ ଆଉ କରି ଖାଇଦେବ ବାରିପଦାରେ ମନ୍ଦିରଟା ଅଛି ବୋଲି ଆମେ ଏଇପଟେ ବାଁ ପଟକୁ ଯିବା ନା ସେ ନା ଆର ପଟେ ଯାଇକି ବାହାରି ଯିବା ମନ୍ଦିର ଯିବା ପରା। ଆମେ ଆସି ପହଞ୍ଚିଯାଇଛୁ ବାରିପଦା ଜଗନ୍ନାଥ ମନ୍ଦିରରେ ଆଉ ସେ ଗାଡ଼ି ପାର୍କିଂ କରିବା ପାଇଁ ଯାଇଛନ୍ତି, ମମି ବାପା ସେଠି ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ଯିବା ଭିତରକୁ, ଆଉ ଭିତର ଗଲେ ବେଶୀ ତ ଭିଡ଼ିଓ କରିହେବନି, ବାହାରେ ଯେତିକି ଦେଖାଇପାରିବେ। ଛୁଆ ଶୋଇଯାଇଛି ଆଉ ଶୋଇଯାଇଛି, ସେ ଆସିଲେ ଆମେ ଭିତରକୁ ଯିବା। ମା ପୁଅ ଖାଲି ବୁଲ ହେଲା, ମସ୍ତ ଅଛି। ଆମେ ଏଇଟା ତିନି ଚାରି ଥର ହେଲା ଆସିଲେଣି ନା, ଭଲ ଅଛି। ଆଳତି ବି ଚାଲିଛି, ଆଳତି ଚାଲିଛି ଉପରେ ଆଉ ଏଠି ଛୁଆ ଉଠି ପଡ଼ିଲାଣି, ଶୋଇଥିଲା ଉଠି ପଡ଼ିଲାଣି। ଏ ହେ ବାବା
ଦର୍ଶନ କରିକି ଆସିଲେ ବାବା ନମ କଲ ମମି ଏକା ବାହାରକୁ ପଳେଇଲେ ଏଇ ଗଛ ଗୋଟେ ଆଣିକି ଲଗେଇବା ଏଇ ଗଛ ଦିଟା କେଉଁଠି କୁହ ନା ସେ ବାଡ଼ି ହେଇନି ନା ସେଇଠି ନା ନା କଣ କହୁଥିଲ ମାନେ ୟା ଭିତରକୁ ଯେ ଯାଇଥିଲେ କୀର୍ତ୍ତନ ହଉଥିଲା କାନ ବନ୍ଦ କରିନଥିଲି ହେଲା କାନ ଦିଟା ବନ୍ଦ କରିକି ଭିତରକୁ ନେଇଗଲି ତାପରେ ଖାଇଲେ ତମେ ଦି ଜଣ ଫାଲୁଦ ଖାଇବ କି ଖାଇବା ପାଇଁ କିଏ ଆସିଲା ଛିଡ଼ା ହେଇଛି କିଏ ଛୁଆ ତମେ ଖାଇବ କି ଛିଡ଼ା ହେଇଥିବ ମମି ଏକା କଣ ଖାଇଲେ ଆଚ୍ଛା ଆଚ୍ଛା ଫାଲୁଦା ନେଇକି ପଳେଇ ଆସିଲୁ ତମେ ତ ଦଉନ ଏକା ଏକା ଖାଇଦେଉଛ ମୋର ଦବ ନା ପକେଇଲୁ ନା ଖାଇଦେଲି ଆଇସ୍କ୍ରିମଟା କଟିଛ ଖାଉଛ ଭିଡିଓ କରିଥିଲେ ତମେ ଖାଇଦିଅ ଆଉ 20 ଟଙ୍କାର ରଖିଛି ମୁଁ ଗଲାବେଳେ ପାନ ଖାଇମି ଆ 30 ଟଙ୍କା ତାକୁ ଦେବ ଆମେ ଆକ୍ଚୁଆଲି ଏତେ ମେଣ୍ଡା ଲାଇଟ୍ଟା ଏପଟୁ ଭିଡ଼ିଓରେ ଏପଟୁ କ୍ଲିଅର୍ ଆସୁ ଆମେ ଏପଟୁ କରୁଛୁ ରାବିଡ଼ି ହେଲେ ବି ମାନେ ଭଲ ଲାଗେ କ'ଣ ମାନେ ଧର ଚିଆ ସିଡ଼ ସବୁ କରିଥାଏ ନା ବାଜୁ ଖାଇଦେବ ଏଠି ଫେରିଲାବେଳେ ରିଟର୍ଣ୍ଣ ହେଲାବେଳେ ବାରିପଦାରୁ ଆମ ଡାଇରେକ୍ଟ ଲଗା ହବ କାହାରି ମାଗା ହବନି ଗରମ ତୁ ତ ଚା ପିବୁନି ଭବିଷ୍ୟତରେ ନା ବିଛଣା ତଳେ ବରଫ ମେଲେଇକି ଶୋଇବି ନା ତତେ ନା ବାବା ସେ କାନ୍ଦୁଛ ଆହୁରି ତାକୁ ତମ ଲୋଗୋଟା ରିଫ୍ଲେକ୍ଟ କରୁଛୁ ଚାଟା ଆକ୍ଚୁଆଲି ବହୁତ ଭଲ ହେଇଛି କୋଇଲା ଚୁଲିର ବନା ହେଇଛି ସେଥିପାଇଁ ବହୁତ ଟେଷ୍ଟି ହେଇଛି ଆଗରୁ ଭଲ ଲାଗୁନଥିଲା ଆଜି ଟିକେ ଭଲ ଲାଗୁଛି ପକା ଗଲା ଲୁଣ ପକେଇଛି କଣ ହଉଛି ଦରକାର ନାହିଁ ଭଲ ନାହିଁ।
ଟିକେ ପକେଇଥିଲି ଗ୍ରେଭିର, ତମେ ଏଇ କଲର କଥା କହିବ, ଏ ଏଇଟା ଗୋଇ ଫ୍ରେଣ୍ଡ ଡିଜାଇନ ମାଙ୍କ ସାଙ୍ଗର ଖେଳୁଛୁ ଏତିକି ବୋଧେ ହେଇଯିବ ବୋଲି ଭାବୁଛୁ। ଏଇଟା ମ୍ୟାରିନେଟ୍ କରି ରଖିବି ନା ନାନୀ ରୁଷିଆ ଆଉ ତାଙ୍କ ହେଲ୍ପର ତମେ ପୁରା ଶୁଖିନା ହେଇଗଲା ଛୁଆ ଖେଳୁଛୁ ଜେଜେମାଙ୍କ ସାଙ୍ଗର ଏଇଟା ପୁରା ପାଣି ଥିଲା କି ଯୋଉମାନେ ରୁଟି କରିବା ଶିଖି ନାହାନ୍ତି ଆଉ ତାକୁ କଣ୍ଟାକ୍ଟ କରିଛି ଏଇଟା ରଖିବି ସେଠି ଶାଳ ପତ୍ର ସେଟା ଭୁଲି ଯାଇଛ ନା ଅଛି ବୋଲି କେଟା ଦେମି କେଟା ଦେମି ୱାଓ ବିୟୁଟିଫୁଲ ଫିଲିଂ ଏଗୁଡା କଣ ପ୍ରସ୍ତୁତ ହେଲା ତୁ ଚିକୁ ଆମେ ଯେତେବେଳେ ଯାଇଥିଲେ ବାରିପଦା ତୁ ଯାଇଥିଲୁ ଆମ ସହିତ ମକର ଭାରତ ଏତେ ଝିଅଙ୍କୁ ମକର ନା କିସ କୁହନ୍ତି ସେଟାକୁ ହଁ ମକର ଭାରତ ହଁ ମକର ବେଳେ ହଁ ମକର ପରେ ପରେ ଯାଇଥିଲେ ବ୍ଲଗ୍ ହେଇଥିବ ବ୍ଲଗ୍ର ଜଣାପଡ଼ିଛି ଦେଖିନି କଣ ହଉଛି ଦେଖିବା ଭଲ ଲାଗୁଛି କି ଶିରା ବାହାରିଛି ଶିରା ବୋହି ଦେଇଛି ମଞ୍ଚୁରିଆନ ଛଙ୍କା ସରିଲାଣି ତାକୁ ମଞ୍ଚୁରିଆନ ଗ୍ରେଭି କରି ଖାଲି ପକା ହେବ ରୁଟି ହେଇସାରିଲାଣି ଆଉ ମଞ୍ଚୁରିଆନ ହେଇଗଲେ ଖାଇଦେବ ଆଉ ଆପଣମାନେ ତ ଦେଖିଲେ ବାରିପଦାରେ ଆମେ ଫେରି ଆସିଲୁଣି ତା'ପରେ ରୋଷେଇ କରୁଛି ରୋଷେଇ କରିଗୁରା ସାରିକି ଏକାଥରେ ଖାଇବା ଦେଇକି ଉପକୁ ଯିବା ଆଉ ଛୁଆ ବି ଛୁଆକୁ ବହୁତ ଟିକେ ଧରିକି ବୁଲାଉଛନ୍ତି ସେଇପାଇଁ ମୁଁ ଟିକେ ରୋଷେଇ ହିସାବ ଦେଉଛି ମନ୍ଦିର ଦେହ ଯେହେତୁ ଭଲ ନାହିଁ ମୋତେ ସବୁ ଏକା କରିବା ପାଇଁ ପଡ଼ୁଛି ଆଉ ତାଙ୍କୁ ରୋଷେଇ ବାସ ସାରିଦେଇକି ଏବେ ଡିନର ସରିଗଲା ଡିନର ସରିଲା ପରେ ଛୁଆର ଟିକେ ଗୁଡ଼ ଘଷା ହେଉଛୁ ଯାହା ହଉ ବାପ ପୁଅର ପୁଅ ବଡ଼ ହେଲେ ବାପର ଘଦ ହବ ତ ସେତିକି ବିଶ୍ୱାସ ରଖୁନ ଛୁଆ ଉପରେ
ଛିକୁ ଆଜି ଆସିଛି ରହିବ। ଆଉ ଆମେ ମଞ୍ଚୁରିଆନ୍ ରୁଟି ଖାଇକି ଏବେ ଉପରକୁ ପଳେଇ ଆସିଛୁ, ବହୁତ ଥକା ହେଇଯାଇଛି ସେଥିପାଇଁ। ତାପରେ ଛୁଆର ଗୁଡ଼ ମାଲିସ୍ ସରିଲା ପରେ ବିଛା ବିଛି ତଳେ ଟିକେ ହେବ, ତାପରେ ସ୍କୁଲ ପଡ଼ିବା, ଆଉ କିଛି ନାହିଁ। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ, ହଁ ଯଦି କିଛି ଭୁଲ ରହୁଛି ତାହେଲେ ନିହାତି ସେଟା ବି କମେଣ୍ଟ କରିକି ଜଣାଇବେ, ତାହେଲେ ଆମେ ଭୁଲଟାକୁ ଆମେ ସୁଧାରି ପାରିବା। ଆଉ ଗୋଟେ ଜିନିଷ ହେଲା, ଲାଇଟ୍ କମ୍ ହେଉଛି ନା, ଆଉ ଯଦି ଆପଣ ଆମ ପାଖରୁ ଆଉ କିଛି ନୂଆ କଣ୍ଟେଣ୍ଟ, କ'ଣ କଣ୍ଟେଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଛୁଆ ବିଷୟରେ କି ଆଉ କାହା ବିଷୟରେ, ଆପଣ ସେଟା ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଆମେ ନିହାତି ଚେଷ୍ଟା କରିବୁ ଆପଣଙ୍କ ଇଚ୍ଛା ଅନୁସାରେ ଭିଡ଼ିଓ କରିବା ପାଇଁ। ଆଉ ଏବେ ଶୋଇପଡ଼ିବା, ଆଉ କିଛି କରିହେବନି, ବହୁତ ଟାୟାର୍ଡ଼, ଚେଞ୍ଜ ଚାଞ୍ଜ କରିକି ଶୋଇବା। ତେଣୁକରି ଛୁଆ ତ ଆମର ଚେଞ୍ଜ କରିସାରିଲାଣି, ତା'ର ହଗିସ୍ ଚେଞ୍ଜ ହୋଇସାରିଲାଣି, ଆଉ ଡ୍ରେସ୍ ବି ଚେଞ୍ଜ ହେବ। ସେ କମ୍ଫର୍ଟେବଲି ଶୋଇବା ଦରକାର, ସେ ତ ଶୁଏନି ରାତି ସାରା ଚାହେଁ। ଆଉ ଆମର ମା' ପୁଅର ଖେଳ ଚାଲିଥାଏ ରାତି ସାରା, ଖେଳୁଥାଏ, କଥା ହେଉଥାଏ, ଆଉ ଦିନ ସାରା ଆମେ ଟାଇମ୍ ପାଏନି ନା, ସେଇଥିପାଇଁ ରାତି ସାରା କଥା ହେଉଥାଏ। ହଁ, ଏକୁଟିଆ ଟିକେ କଥାବାର୍ତ୍ତା କରୁ। ତେଣୁକରି ଆଜିକା ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା। ଆଉ ନା କ'ଣ କହୁଛ, ଜୟ ଜଗନ୍ନାଥ ଟୁ ଅଲ୍, ଗୁଡ୍ ନାଇଟ୍।